କିଏ ଖାଇବ? କ'ଣ ପାଇଁ କାନ୍ଦୁଛୁ? ଆଉ କହିବୁନି ତ କେବେ? ମାମାକୁ ଭଲ ପାଉଛୁ ଟି? ମାମାକୁ ଧନ ଭଲ ପାଉଛୁ ନା ନାଇଁ? ମାମାକୁ ଧନ ଭଲ ପାଉଛୁ ଟି? ତାହେଲେ ଚାଲ। ସମସ୍ତଙ୍କ ଆଗରେ ମାମାକୁ ବାରନ୍ତି କ'ଣ କହିଲୁ? ମାମା ତତେ କେତେ ଭଲ ପାଉଛି, ଏମିତି କାହିଁକି କରୁଛୁ? ବାନ୍ତି ହେବ କି? ବାନ୍ତି କରିବୁ? ଚାଲ ଖାଇବା। ତୋ ପାଟିକି ଭଲ ଲାଗୁନି ବୋଲି ମୁଁ ତୋ ପାଇଁ ଏଇଟା କରୁଛି, ନହେଲେ କରିନଥାନ୍ତି। ନିଜେ ଖାଉନା, ସସ୍ ପକାଇଦେଲେ ଭଲ ଲାଗେ। ନେ ମାମା ଖା। ନିଜେ ନିଜେ ଖାଇଦେବୁ? ନିଜେ ନିଜେ ଖାଇଦେବୁ? କହିଦେବି? ଚାଲ ଆମେ ଖାଇବା। କ'ଣ ଖାଇବା? ଆଗ ମାମା କ'ଣ ଖାଇବେ? ଜଲ୍ଦି ଜଲ୍ଦି ଖାଇଦେଲେ ଏଇ ମେଡ଼ିସିନ୍ ଖାଇବୁ, ଏଇ ମେଡ଼ିସିନ୍ ବି ଖାଇବୁ ହେଲା। ଭଲ ଲାଗୁଛି? ଖାଇଦେଲୁ ଭଲ ଟମାଟୋ ଭଲ ଲାଗୁଛି? ଭଲ ଦେଖି ଖାଇବୁ, ଭଲ ଦେଖି ଖାଇଲେ ଭଲ ନୁହେଁ। ସବୁ କହୁଛନ୍ତି